ନାଇଁ କାଲି କାଲି ପାଖାପାଖି ସନ୍ଧ୍ୟା 6:30 ବେଳେ ମୋତେ ଯୋଡ଼ାର ଯୋଡ଼ା ହସ୍ପିଟାଲର ଇନଚାର୍ଜ ଫୋନ୍ କଲେ ଯେ ସାର୍ ଆମର ଯେଉଁ ବନେଇକଳାର ପିସିନିଗୁରି ଯେଉଁ ଅଛି ସେଠି ଜଣେ ଡାକ୍ତର ଯିଏ ଥିଲେ ସେ ସକାଳୁ ଶୋଇଥିଲେ ତାଙ୍କର ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସିଯାଏ ତାଙ୍କୁ ଡାକିବା ଘର କାମ କରିବା ପାଇଁ ସେ ସକାଳୁ ଡାକିଲା ଖୋଲିନଥିଲେ ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା ପୁଣି ଏଗେନ୍ 4:00 ଯେଉଁ ଆସି ଆଉଥରେ ଡାକିଲା ସେତେବେଳେ ସେ ଖୋଲିଲେନି ତେଣୁ ତା ସନ୍ଦେହ ହେଲାବେଳେ ସେ ତାଙ୍କର ପ୍ରତି ତଳେ ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ କହିଲା କହିଲା ପରେ ଯୋଡ଼ା ଇନଚାର୍ଜ ବି ଜଣେଇଲା ତାପରେ ଯୋଡ଼ା ଇନଚାର୍ଜ ଆସିଥିଲେ ତାଙ୍କର 6:00 ବେଳେ ସେ ଦେଖିଲେ ଯେ ଆସୁଥିଲେ ସେ କବାଟ ଖୋଲିନି ତାପରେ ସେଠି ପାଖାପାଖି ପାଖ ପୋଲିସ ଷ୍ଟେସନ ଖବର ଦେଲେ ଖବର ଦେଲେ ପୋଲିସର ଉପସ୍ଥିତିରେ ସେ ତାକୁ କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ ତାପରେ ତାକୁ ନେଇଗଲେ ଟିସ୍କୋରେ ତାଙ୍କ ଡାକ୍ତର ଦେଖି ଡିକ୍ଲେୟାର କଲେ ତାପରେ ରାତିରେ ସେଠି ମର୍ଚ୍ଚରେ ଥିଲା ଆଜି ସକାଳେ DHSକୁ ଆସି ପହଞ୍ଚିଛି 2:00 ବେଳେ ସେଠି ଆମେ ପୋଷ୍ଟମର୍ଟମ ହେବାକୁ ଯାଉଛି ସେଠି ଯେ ଡାକ୍ତର ଦେଖିଲେ ଟିସ୍କୋରେ ସିଏ କହିଲେ ଯେ ସେ ତ ଅଲରେଡ଼ି ସେତେବେଳେ ମୃତ ହୋଇଯାଇଥିଲା ଏବଂ ମୋତେ ଯେଉଁ SDPO ଫୋନ୍ କରିଥିଲେ ଯୋଡ଼ାର ଯେଉଁ ବଡ଼ବିଲ୍ର ସେ କହିଲେ ସାର୍ ସେ ଗୋଟେ ପାଖରେ ଗୋଟେ ଛୋଟ CC ମିଳିଛି ତା ଦେହରେ କିଛି ପାଉଡ଼ର ଅଛି ତେଣୁ ବିଷ ଖାଇ ହୋଇଛି ବୋଲି ସନ୍ଦେହ ବିଷଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇପାରେ କିନ୍ତୁ ସେଇଟା ଏବେ ତ ଜଣାପଡ଼ ପୋଷ୍ଟମର୍ଟମ୍ ଜଣାପଡ଼ିବ ଯାହା ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ ସେ SDPO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ CC ମିଳିଲା ତା ଦେହରେ କିଛି ଗୁଣ୍ଡ ଥିଲା ସେ ଖଟରେ ପଡ଼ିଥିଲା ତେଣୁ ଆମେ ମୃତ୍ୟୁ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ କିନ୍ତୁ ପୁରାପୁରି ଜଣାପଡ଼େ ପୋଷ୍ଟମର୍ଟମ୍ ହେଲେ ହୋଇସାରିଲା ପରେ ସେ ଯେଉଁ ତାକୁ ପରୀକ୍ଷା କରାଗଲାଣି ସେ ପରୀକ୍ଷା ଆସିଛି ମୁଁ ସେଟା ସାମ୍ପଲ ପଠାଯିବ ଫରେନ୍ସିକ୍ ଲାବୋରେଟରୀ ପଠାଯିବ ଭୁବନେଶ୍ୱର ପଠାଯିବ ସେଇଟା କିଛି ଜାଣିଛୁ କିଛି ଜାଣିନାହିଁ ଆମେ ସେବେ ଜାଣିନୁ କିଛି ଯେହେତୁ ଅଲରେଡ଼ି ମୃତ ହୋଇଯାଇଥିଲା ଆମେ ଜାଣିନୁ ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କେଜିଟୁ ଆମକୁ ଆସିଥିଲା ତାପରେ ଗୋଟେ UD କେସ୍ ଯୋଡ଼ା ଥାନା 1/2023 ଗୋଟେ କେସ୍ ହେଇଛି ଆଉ ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ ଆଉ ତଦନ୍ତ ଚାଲୁ ରହିଛି ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ ସେ ହିସାବରେ ତଦନ୍ତର ଆଗକୁ ଚାଲିବ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ ଯେହେତୁ ସେ ଡେଡ଼ବଡ଼ିଟା ଭିତରେ ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତରଡ଼ ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହୋଇକି ବାହାର କରାହୋଇଛି ଏଣୁ କ'ଣ ହୋଇଛି PM ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।